ଆଜି ହେଉଛି ଜାନୁଆରୀ ମାସ 14 ତାରିଖ। ଆଜିର ଦିନକୁ ପବିତ୍ର ମକର ସଂକ୍ରାନ୍ତି ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ଶିଲାଂସ୍ଥିତ ବଂଶୀଧର ପାଠାଗାର ଓ ପଠନ କେନ୍ଦ୍ର ପକ୍ଷରୁ ମକର ମିଳନ ଓ ବ୍ୟାସ କବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଡାକ୍ତର ପ୍ରଦୀପ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବେଣୁମାଧବ ଶତପଥୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସତ୍ୟ ଶିବ ଦାସ ପ୍ରମୁଖ ଯୋଗଦେଇ ମକର ସଂକ୍ରାନ୍ତିର ପାରମ୍ପରିକ, ଭୌଗୋଳିକ, ବୈଜ୍ଞାନିକ କାରଣ ଓ ସମାଜ ପାଇଁ ଆବଶ୍ୟକତା ଓ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବଂଶୀଧର ପାଠାଗାର ଓ ପଠନ କେନ୍ଦ୍ରର ମୁଖପାତ୍ର ବଂଶୀ ସୋନ ଓ କବି ବନ ବିହାରୀ ମହାନ୍ତିଙ୍କ ସାଗରିକା କବିତା ପୁସ୍ତକ ଉନ୍ମୋଚନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ବାଣୀଶ୍ରୀ ପ୍ରତିଭା, ସେବାଶ୍ରୀ ପ୍ରତିଭା, ଗୌରବଶ୍ରୀ ସମ୍ମାନ, ମେଧାଶ୍ରୀ ସମ୍ମାନ, ନାଟ୍ୟଶ୍ରୀ ସମ୍ମାନରେ, ଅନୁଷ୍ଠାନ ଶ୍ରୀ ସମ୍ମାନରେ ସମ୍ବୋଧିତ ପ୍ରତିଭାମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଲେଖକ, କବି, ସାହିତ୍ୟିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।